ମସିହା 1866 ନଅଙ୍କ ଦୁର୍ଭିକ୍ଷ ଓଡ଼ିଶା ଇତିହାସରେ ଭାଗିଥିବା ବଡ଼ ଦୁର୍ଭିକ୍ଷ। ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ। ଘରେ ଯେତିକି ଲୋକ ତାର ଅଧା ଲୋକ ମରିଗଲେଣି। ସକାଳେ ଯିଏ ଶବ କାନ୍ଧେଇ ନେଉଛି, ରାତିରେ ସେ ନିଜେ ଶବ ପାଲଟୁଛି। ଓଡ଼ିଶାର ପ୍ରତି ଗାଁର ଲୋକ ଚିନ୍ତା କଲେ, ଆମ ଭାଇ ବନ୍ଧୁ ସବୁ ମଲେଣି, କାଲି ସକାଳକୁ ଆମେ ବି ମରିଯିବା। ଯଦି ଆମ ମରିବା ନିଶ୍ଚିନ୍ତ, ଏଠି କାହିଁ ମରିବା? ଚାଲ ସେ କାଳିଆ ପାଖକୁ, ତାର ପତିତ ପାବନ ବାନାକୁ ଚାହିଁ ଚାହିଁ ମରିଯିବା। ଧୀରେ ଧୀରେ ପ୍ରତି ଗାଁରେ ଏ ଖବର ଖେଳିଗଲା। ସମସ୍ତଙ୍କ ମୁହଁରେ ଗୋଟେ କଥା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା। ଓଡ଼ିଶାର ପ୍ରତି ଜିଲ୍ଲାରୁ ଲୋକଙ୍କ ଗହଳି ଲାଗିଲା ଶ୍ରୀକ୍ଷେତ୍ରକୁ। ସମସ୍ତେ ପ୍ରାର୍ଥନା କରୁଥାନ୍ତି, ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ମେନଂ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥୌ ପ୍ରଭୁ। ହେ ମହାବାହୁ, ତୁ ଥାଉ ଥାଉ ଦୁଃଖ କ'ଣ? ଯଦି ଆମେ ମରିବୁ ତୋ ବଡ଼ ଦେଉଳ ଆଗରେ ମରିବୁ, ଯଦି ଆମେ ମରିବୁ ତୋ ନୀଳଚକ୍ରକୁ ଚାହିଁ ମରିବୁ। ହେ ମଣିମା, ତୁ ଥାଉ ଥାଉ ଭୟ କ'ଣ? ଚାଲିଲେ ଶ୍ରୀକ୍ଷେତ୍ର। ଅଦୂର ଢେଙ୍କାନାଳ, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ ଜିଲ୍ଲାରୁ ଚାଲିଲେ ନୀଳାଚଳ ଧାମ। ବାଟରେ ଚାଲୁ ଚାଲୁ କୋଉ ମା ହାତରୁ ତା ପୁଅ ମଲାଣି ତ କାହାର ସ୍ୱାମୀ ମଲାଣି। ତଥାପି ଯାତ୍ରା ସମାପ୍ତ ହୁଏ ନା। ଗୋଟିଏ ଆଶା, ଗୋଟିଏ ଅଭିଳାଷ, ଆମ ପାଦ କେମିତି ବଡ଼ଦାଣ୍ଡରେ ପହଞ୍ଚିବ। ସେତେବେଳେ ପୁରୀର ପ୍ରଶାସନ ଦାୟିତ୍ୱରେ ଥାନ୍ତି ୱାଲଟିୟର, ପୁରୀ ଗଜପତି ଥାନ୍ତି ତୃତୀୟ ଦିବ୍ୟସିଂହ ଦେବ। ୱାଲଟିୟର ପଚାରିଲେ, ମହାରାଜ, ପୁରୀକୁ ଶହ ଶହ ଲୋକ ଆସିଲେଣି, ଏବେ ଖାଇବାକୁ ମାଗିବେ, ପିନ୍ଧିବାକୁ ମାଗିବେ। ଆମେ ଯଦି କିଛି ବ୍ୟବସ୍ଥା ନ କରିବା, ଶହ ଶହ ଲୋକ ମରିଯିବେ, ଆମ ଉପରେ ଦୋଷ ଲାଗିବ। ମହାରାଜ ପଚାରିଲେ, କ'ଣ କରିବା ଆପଣ କୁହନ୍ତୁ। ୱାଲଟିୟର କହିଲେ, ମହାପ୍ରଭୁଙ୍କ ପାଇଁ ଦିନକୁ 60 ପଉଟି ହେଉଛି। 60 ପଉଟି ମାନେ 13 କୁଇଣ୍ଟାଲ ଚାଉଳ। ଆମେ ମହାପ୍ରଭୁଙ୍କ ପାଖରେ ଭୋଗ ନ କରି ଏ ଗରିବମାନଙ୍କ ଭିତରେ ବାଣ୍ଟି ଦେବା। ମହାରାଜ କିଛି ସମୟ ଭାବି କହିଲେ, ହଉ, ଯଦି ଓଡ଼ିଶା ଲୋକ କହିବେ ମହାପ୍ରଭୁଙ୍କ ପାଖରେ ଭୋଗ ନ କରି ବାଣ୍ଟି ଦେବାକୁ, ତାହାହେଲେ ବାଣ୍ଟିବାରେ କିଛି ଅସୁବିଧା ନାହିଁ। ଅକ୍ଷୟ ତୃତୀୟାରେ ବଡ଼ଦାଣ୍ଡରେ ବସିଲା ମହାସଭା। ସ୍ନାନ ମଣ୍ଡପ ଉପରେ ବସିଛନ୍ତି ଗଜପତି ମହାରାଜ ଏବଂ ୱାଲଟିୟର। ୱାଲଟିୟର ପଚାରିଲେ, ହେ ଉତ୍କଳବାସୀ, ମରିଯାଉଛ, ସରିଯାଉଛ, ମାଟିରେ ମିଶିବାକୁ ଯାଉଛ, କେବଳ ହଁ କହିଦିଅ, ମହାପ୍ରଭୁଙ୍କ ଯେତେ ଚାଉଳ ସବୁ ତମ ଭିତରେ ବଣ୍ଟା ହୋଇଯିବ, ଖାଇ ପିଇ ଆନନ୍ଦରେ ରହିବ। ହଁ କହିଦିଅରେ, ହଁ କହିଦିଅ। ୱାଲଟିୟର ଭାବିଥିଲେ ଓଡ଼ିଶାର ଲୋକ ଏହି କଥା ଶୁଣି ଆନନ୍ଦରେ ନାଚିବେ ଏବଂ ହଁ କହିଦେବେ। କିନ୍ତୁ ଗୋଟେ 80 ବର୍ଷର ବୁଢ଼ୀ ଠିଆ ହେଇ କହିଲା, ହେ ଇଂରେଜ ସରକାର, ମୋ ପୁଅ ପଛକେ ମରୁ, କିନ୍ତୁ ମୋ କାଳିଆ ପୁଅ କେବେ ଉପାସ ନ ରହୁ। ୱାଲଟିୟର ଭାବିଥିଲେ ଏ 80 ବର୍ଷର ବୁଢ଼ୀ କ'ଣ କହିବ। ପୁଣି ପଚାରିଲେ, ହେ ଯୁବ ସମାଜ, ତମେ କ'ଣ କହୁଛ? ସାଙ୍ଗେ ସାଙ୍ଗେ 10 ବର୍ଷର କୁନି ଝିଅ ଠିଆ ହେଲା ଏବଂ କହିଲା, ମୋ ଭାଇ ମରିଯାଉ, ରାକ୍ଷୀ ପୂର୍ଣ୍ଣିମାରେ ବେଲଗଛ ଡାହିରେ ରାକ୍ଷୀ ବାନ୍ଧି ଦେବି, କିନ୍ତୁ ମୋ କାଳିଆ ଭାଇର କିଛି ହେଲେ ମୁଁ କାହାକୁ ଛାଡ଼ିବିନି। ତାପରେ ଗୋଟେ 32-33 ବର୍ଷର ଯୁବକ ଠିଆ ହେଲା। ନିଜ ପୁଅକୁ ହାତରେ ଟେକି କହିଲା, ଏ ପୁଅକୁ ନିଅ, ସମୁଦ୍ରରେ ଫିଙ୍ଗି ଦିଅ, ମୋ ପୁଅ ମରିଯାଉ, ମୋ ବଂଶ ବୁଡ଼ିଯାଉ, କିନ୍ତୁ ମୋ କାଳିଆ ସୁନା କେବେ ମୁହଁ ନ ଶୁଖାଉ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କଥା ଦେଇଛନ୍ତି, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ, ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସମସ୍ତେ ମନା କରି ଉଠିଲେ, ନା ନା, ଆମ ଜଗା କେବେ ଉପାସ ନ ରହୁ। ଏ ପୃଥିବୀ ଧ୍ୱଂସ ହେଇଯାଉ ପଛେ ନୀଳାଚଳ ବାନା ଯୁଗ ଯୁଗ ଧରି ଉଡୁଥାଉ। ସାଙ୍ଗେ ସାଙ୍ଗେ ଚାରିଦିଗରୁ ମେଘ ଏକାଠି ହେଲା, ଘର ଘର ନାଦରେ ବର୍ଷିଲା। ଲୋକମାନେ ଆନନ୍ଦରେ ନାଚି ଉଠିଲେ, କହିଲେ, ଜଗନ୍ନାଥ ତୋର ଜୟ ହେଉ। ଓଡ଼ିଶାର ଦୁଃଖ ଚାଲିଗଲା। ଆଜି ସେଇଭଳି ଏକ ବେଳ ପଡ଼ିଛି। ହେ ଉତ୍କଳବାସୀ, ଭୟ କରନି, ଆରେ ଆମ କାଳିଆ ଆମ ସହ ଅଛି। ସମୟ ଆସିଛି, ନିଜକୁ ବଦଳାଇ ଦିଅ। ଭାବିଲ ଆମ ଠାକୁର କେତେ ଦୟାଳୁ। ଆମେ ମନ୍ଦିର ଭିତରକୁ ଯାଉନାହେଁ ବୋଲି ସେ ବାହାରକୁ ଆସିଲା, ତା ମୁହଁରେ ଆଉ ହସ ନାହିଁ। ସେ ତମ ପ୍ରେମ ଖୋଜୁଛି, ତମ ଭାବ ଖୋଜୁଛି। ଆରେ 7 ବର୍ଷର ବାଳକ ଧ୍ରୁବ ଜଗନ୍ନାଥଙ୍କୁ ପାଇଲା, ଆମେ ପାଇବାନି? ନିଶ୍ଚୟ ପାଇବା। ଭାବିଲେ କେତେ ବିଶ୍ୱାସ ଥିଲା। ଆମ ପାଖରେ ସେ ବିଶ୍ୱାସ ଅଛି? ନାହିଁ ନା ବିଶ୍ୱାସ? ଯଦି ନାହିଁ, ଆଣନ୍ତୁ ସେ ବିଶ୍ୱାସ। ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କ ଆଗରେ, ଡାକନ୍ତୁ, ହେ ମଣିମା,
हे कोटी ओडियार मूड़मणि, हे कोटी कैवल्यनाथ, हे बड़वानर सामंत, हे ओडिशार सरकार, ए करोना कबलू रक्षा कर हे महाबाहु। दुई भुज मेले भक्त को कोड़े नियो, हे चका आखि आमको क्षमा कर। मद मांस नारी प्रति कुव्यवहार भली कुकार्य आमे दूरेई जीवु। जीवन थिबा पर्यंत तमको ही डाकिबु, तम आखिरे आखि मिसेई शेष निश्वास त्याग करिबु। हे प्रभु, हे भक्त वत्सल, ए ओडिशा तमको लागिला। एतिकी भावरे कहिले देखिबा, शुणिबनी? देखिबा केमिति शुणिबनी? शेषको कुह, हे महाबाहु, तमे मोर एवं मु तुमर।